Hey guys, Jai Jagannath. Welcome to my channel. This is Mr. Colorman Official. ଚାଲନ୍ତୁ ଏବେ ଆମେ କରିବା ଏହି କୁନି ଭଉଣୀଟିର ଚିତ୍ର। ତ ଆଜି ଆମେ ପାର୍ଟ 1ରେ କେବଳ ଏହାର ଆଉଟଲାଇନ୍ ବନେଇବା। ଇଏ ବି ଜଣେ ଆମର ସେଇ ଚିତ୍ରକର ଭଉଣୀ। ସବୁବେଳେ ଚିତ୍ର ତିଆରି କରିବା ଆଗରୁ ଆମେ ଗ୍ରିଡ୍ ମାର୍କ କରିକି ହିଁ ତିଆରି କରିବା ଚିତ୍ର। କାହିଁକି ନା ଏହି ଗ୍ରିଡ୍ ମାର୍କ କରିବା ଦ୍ୱାରା ଆମର ଚିତ୍ରକୁ କରିବାକୁ ହିଁ ସହଜ ହେବ ଆଉ ଅତି ସରଳ ଉପାୟରେ ଆମେ ଚିତ୍ରଟାକୁ ଡ୍ର କରିପାରିବା। ତ ମୁଁ ପ୍ରଥମେ ଗ୍ରିଡ୍ ମାର୍କ ତିଆରି କରିନେଉଛି। ତ ପୁରା ହାଲକା ଲାଇନ୍ର ଗ୍ରିଡ୍ ମାର୍କ ପକାଉଛି। ଏବେ ଲାଇନ୍ ଡ୍ର କରିଦେଉଛି। ତ 2 ସେମିର ମୁଁ ଏବେ ଲାଇନ୍ ତିଆରି କରିକି ଗ୍ରିଡ୍ ମାର୍କ ତିଆରି କରୁଛି। ତ ଗ୍ରିଡ୍ ମାର୍କ ତିଆରି କରିସାରିଲା ପରେ ସେଇ ସାଇଜ୍ ଅନୁସାରେ ଆମେ ଚିତ୍ର କରିବା। ଥରୁଟିଏ ମାଇଣ୍ଡଫୁଲି ପୁରା ଧ୍ୟାନର ସହ ଦେଖି ନିଅନ୍ତୁ ଏଇ ଗ୍ରିଡ୍ ମାର୍କଟି କେମିତି ତିଆରି ହେଉଛି। ତ ଆରାମରେ ତାକୁ ଆମେ ସାଇଜ୍ କରି ପକାଇବା ଲାଇନ୍ ଗୁଡ଼ାକ। ତ ମୁଁ ଆଗରୁ ସେ ଯେଉଁ ସବୁ 2 ପଏଣ୍ଟର ସବୁ ଦାଗ ନେଇଥିଲି। ତ ସେଇ ହିସାବରେ ଏବେ ମୁଁ ଖାଲି ଆପଣଙ୍କୁ ଗାର ପକାଇକି ଦେଖାଇ ଦେଉଛି କି ଗ୍ରିଡ୍ ମାର୍କ ଗାରଟା କେମିତି ପକାଯାଏ। ତ ସବୁବେଳେ ମନେ ରଖିଥିବେ ଗ୍ରିଡ୍ ମାର୍କ ଯେତେବେଳେ ବି ପକାଉଛନ୍ତି ପୁରା ହାଲକା ଲାଇନ୍ ନେବେ। ମାନେ ବେଶୀ ଗାଢ଼ କରି ନେଲେ ସେସବୁ ଚିତ୍ରରେ ମାନେ କଲରିଂ କଲାବେଳେ ବା ଡିଟେଲିଂ କଲାବେଳେ ସବୁ ଦେଖାଯିବ। ତ ହାଲକା ନେଇଥିଲେ ତାକୁ ଅତି ସହଜରେ ଲିଭେଇ ହେବ ଏବଂ ଲିଭେଇ ଦେଲେ ତାହା ଆଉ ଡିଟେଲିଂରେ ଦେଖାଯିବ ନାହିଁ। ତ ମୁଁ ପ୍ରଥମେ ଦେଖନ୍ତୁ ଲେଫ୍ଟ ଟୁ ରାଇଟ୍ ସାଇଡ଼୍ କରି ନେଇଛି। କମ୍ପ୍ଲିଟ୍ ହୋଇସାରିଲା ପରେ ଏବେ ଅପ୍ ଟୁ ଡାଉନ୍ ଏବେ ଲାଇନ୍ ଗାର ପକାଉଛି। ତ ଏଇଭଳି ସବୁ ପ୍ରଥମେ ସ୍କେଲରେ 2 ପଏଣ୍ଟ ନେଇକି ଦାଗ ଦେଇଦେବେ ବୋଥ୍ ଲେଫ୍ଟ ରାଇଟ୍ ଆଣ୍ଡ ଅପ୍ ଆଣ୍ଡ ଡାଉନ୍। ତ 4 ସାଇଡ଼୍ ନେଇଗଲା ପରେ ତାପରେ ତାକୁ ଆରାମସେ ଆପଣ ସେଇ ସବୁ ପଏଣ୍ଟ ଗୁଡ଼ାକୁ ଜଏଣ୍ଟ କରିଦେବେ। ତ ଗ୍ରିଡ୍ ମାର୍କ ହେଇଯିବ। ଏହି ଯେଉଁ ପେପରଟି ଅଛି ଏହି ପେପରଟି A4 ସାଇଜ୍ ଠାରୁ ବଡ଼ ଅଛି, କିନ୍ତୁ ମୁଁ ତାକୁ A4 ସାଇଜ୍ ମାପରେ ସେଇ ଯେଉଁ ସାଇଡ଼୍ ବର୍ଡ଼ର ତିଆରି କରିଛି। ତ ତା ଭିତରଟା ହେଉଛି A4 ସାଇଜ୍ର। ତ ଆପଣ ଯେକୌଣସି ସାଇଜ୍ ଯେକୌଣସି ମିଡ଼ିୟମ୍ ନେଇ ହିଁ ପାରିବେ। ତ ମୁଁ ଏଠି A4 ସାଇଜ୍ର ଗ୍ରିଡ୍ ମାର୍କ ତିଆରି କରିଛି। ତ ମୋର ଗ୍ରିଡ୍ ମାର୍କ ଏରିଆଟା ହେଉଛି A4 ସାଇଜ୍ର ହେଇଛି। ଏବେ ସମ୍ପୂର୍ଣ୍ଣ ମାତ୍ରାରେ ଗ୍ରିଡ୍ ମାର୍କଟି ସରି ଆସିଛି। ତ ଦେଖି ନିଅନ୍ତୁ ଥରେ ଗ୍ରିଡ୍ ମାର୍କଟି ଏବେ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ତ ଏବେ ମୁଁ ଆରମ୍ଭ କରୁଛି ଚିତ୍ର। ଦେଖନ୍ତୁ ସବୁ କେମିତି ସବୁ ପଏଣ୍ଟ ୱାଇଜ୍ ନେଇକି ସବୁ ଯେଉଁ ସବୁ ଛୋଟ ବକ୍ସ ହେଇଗଲା। ତ ଏବେ ପଏଣ୍ଟ ନେଇକି କରିବାକୁ ବହୁତ ମାତ୍ରାରେ ସୁବିଧା ହେବ। ତ ଯେତେକ ଡିଟେଲିଂ ଅଛି ଆରାମସେ ପୁରା ବାହାରି ପାରିବ। ତ ଧ୍ୟାନର ସହ ଦେଖନ୍ତୁ କେମିତି ସବୁ ପଏଣ୍ଟ ନେଇକି କେମିତି ତିଆରି କରୁଛି ମୁଁ ଚିତ୍ରଟି ଏବେ ଏଠି ଦେଖୁଛି ଏବଂ ସେଇଟାକୁ ଆରାମସେ ସେଇ ଗ୍ରିଡ୍ ମାର୍କ ଅନୁସାରେ ନେଇକି ତାକୁ ମୁଁ ତିଆରି କରୁଛି ଏବଂ ଡିଟେଲିଂ କରୁଛି।